Good morning, students. ଆରେ ପିଲାମାନେ, ସମସ୍ତେ ଖଟା ଖାଇବା ପାଇଁ ଭଲ ପାଅ? କେଉଁମାନେ ଖଟା ଖାଇବା ପାଇଁ ଭଲ ପାଅ, ଟିକେ ହାତ ଟେକିଲ। ଏଲି, କ'ଣ ଖଟା ଖାଇବା ପାଇଁ ଭଲ ପାଅ? କେଉଁ ଖଟା? କେତୋଟି ଖଟା ଜିନିଷର ନାମ କହିଲୁ? ସୁବ୍ରତ, କେତୋଟି ଖଟା ଜିନିଷର ନାଁ କହିଲୁ? ଆମ୍ବ, ଲେମ୍ବୁ, କମଳା, ଆଉ କ'ଣ? କ'ଣ କିରେ? ଓଉ। ଆଉ ଆଉ କ'ଣ? ତେନ୍ତୁଳି। Very good. ଆଚ୍ଛା ପିଲେ, କହିଲ, ପୁଅ ପିଲାମାନେ ବେଶୀ ଖଟା ଖାଇବା ପାଇଁ ଭଲ ପାଆନ୍ତି ନା ଝିଅ ପିଲାମାନେ ବେଶୀ ଖଟା ଖାଇବା ପାଇଁ ଭଲ ପାଆନ୍ତି? ସମସ୍ତେ। ଆରେ ବା, ଭେରି ଗୁଡ୍। ତ ପିଲେ, ଆଜି ଆମେ ପଢ଼ିବା, ଆମେ ଯେଉଁ ଖଟା ଜିନିଷ ଖାଉଛନ୍ତି, ସେଇଟା କାହିଁକି ଖଟା ଲାଗୁଛି? ଓକେ, କାହିଁକି ଖଟା ଲାଗୁଛି ନା ସେଥିରେ ପିଲେ ଅମ୍ଳ ଥାଏ। କ'ଣ ଥାଏ? ଅମ୍ଳ। ଅମ୍ଳ ଥିବା ହେତୁ ସେ ଜିନିଷଟି ଆମକୁ ଖଟା ଲାଗେ। ତେଣୁ ତୁମ ବହିରେ ଯେଉଁ ଅଛି ଅମ୍ଳ, ଖାରକ, ଲବଣ, ସେଇ ବିଷୟରେ ଆମେ ଆଜି ପଢ଼ିବା। ଅମ୍ଳ କାହାକୁ କହନ୍ତି, ଖାରକ କାହାକୁ କହନ୍ତି, ଲବଣ କାହାକୁ କହନ୍ତି, ହେଲା? ଓକେ। ତ ପିଲେ, ଆମେ କ'ଣ ଜାଣିଲେ ନା ଯେଉଁ ଜିନିଷ ଆମ ପାଟିକୁ କ'ଣ ଖଟା ଲାଗେ, ତା ଦେହରେ ଅମ୍ଳ ଥାଏ। ତେଣୁ ସେ ପଦାର୍ଥଟି ହେଉଛି ଅମ୍ଳୀୟ। ବୁଝିଲା? ତେଣୁ ବିଭିନ୍ନ ପ୍ରକାର ପଦାର୍ଥରେ ବା ଖଟା ଜିନିଷରେ ବିଭିନ୍ନ ପ୍ରକାର ଅମ୍ଳ ଥାଏ, ହେଲା? ସେ ବିଷୟରେ ଆମେ ଆଗକୁ ପଢ଼ିବା। ଆଜି ଖାଲି ଜାଣ ଅମ୍ଳ କାହାକୁ କୁହାଯାଏ ବା ଅମ୍ଳୀୟ ପଦାର୍ଥ କ'ଣ। କ୍ଲିଅର? ତେଣୁ ପାଟିକି ଖଟା ଲାଗୁଥିବା ଜିନିଷଟିକୁ ଅମ୍ଳ କୁହାଯାଏ ବା ଅମ୍ଳ ଥିବା ହେତୁ ଆମ ପାଟିକୁ ସେ ଜିନିଷଟି ଖଟା ଲାଗେ। ତେଣୁ ସେ ଜିନିଷଟା ହେଉଛି ଅମ୍ଳୀୟ, ହେଲା? ତ କିଏ ନା ତେନ୍ତୁଳି, ଲେମ୍ବୁ, କମଳା, କଞ୍ଚା ଆମ୍ବ, ଏଇଟା ସବୁ ଆମ ପାଟିକୁ ଖଟା ଲାଗେ। ସେଥିପାଇଁ ଏଥିରେ ଅମ୍ଳୀୟ ଗୁଣ ଥିବା ହେତୁ ଏହା ଆମ ପାଟିକୁ ଖଟା ଲାଗେ। ବୁଝିଲା? ତେଣୁ ଏଇଟା ହେଉଛି ଅମ୍ଳୀୟ ପଦାର୍ଥ। Is that clear? Yes or no? Yes, okay. ବୁଝିହେଲା? ଏବେ ସେହିପରି ଭାବରେ ପିଲେ, ଖାରକ କ'ଣ? ତ ପିଲେ, ଆମେ କ'ଣ ୟୁଜ୍ କରନ୍ତି ଗାଧେଇଲା ବେଳେ? Face wash. ମୁହଁରେ କ'ଣ ମାର? ସାବୁନ। ସେ ସାବୁନଟା କେବେ କା ପାଟିରେ ପଶିଛି? କେବେ ସାବୁନ ଫେଣ କା ପାଟିରେ ଲାଗିଛି? କହିଲୁ ମାମା, ସାବୁନ ଫେଣ କେମିତିଆ ଲାଗେ? ଖାରିଆ। Good, very good. ତେଣୁ ଖାର କାହିଁକି ଖାରିଆ ଲାଗେ? ମିଠା କାହିଁ ଲାଗିଲାନି? ଖଟା କାହିଁ ଲାଗିଲାନି? ତା ଦେହରେ ଖାର ଅଂଶ ଥିବା ହେତୁ ତାହା ଆମ ପାଟିକୁ କ'ଣ ଲାଗେ? ଖାରିୟ ଲାଗେ। କ୍ଲିଅର? ତେବେ ଆମର କ'ଣ ନା ହେଉଛି ଯେଉଁ ଆମର ସାବୁନଟା ଗୋଟେ ଖାରିୟ ପଦାର୍ଥ, ଖାଇବା ସୋଢ଼ା ସେଇଟା ଗୋଟେ ଖାରିୟ ପଦାର୍ଥ, ହେଲା? ତେଣୁ ଖାର ବା ଖାରିଆ ଲାଗୁଥିବା ଜିନିଷ ଗୁଡ଼ିକରେ କ'ଣ ଥାଏ? ଖାର ଥିବା ହେତୁ ତାହା ଆମକୁ ଖାରିୟ ଲାଗେ। ତେଣୁ ସେଗୁଡ଼ିକ ହେଉଛି ଖାରକ। ବୁଝିହେଲା? ହେଲା। ତାପରେ ଲବଣ ତ ସମସ୍ତେ ଜାଣିଛ, ସମସ୍ତଙ୍କ ଘରେ ଲବଣ ଥିବ। ଲବଣ ବିନା କ'ଣ ଆମେ ରୋଷେଇ ବା ଯେକୌଣସି ଜିନିଷ ଖାଇପାରିବା କି? ଆମେ ପ୍ରତ୍ୟେକ ରୋଷେଇ ଜିନିଷରେ ମା ଦେଖୁଥିବ, ତମେ ଘରେ ବି ପଖାଳ ଖାଉଥିବ, ଲୁଣ ନ ପକେଇଲେ ହେ ପଖାଳଟା ଭଲ ଲାଗୁନି, ନାଇଁ? ତେଣୁ ଲବଣ ସମସ୍ତଙ୍କୁ ଜଣା। ତେବେ ଓଭରଅଲ୍ ବେସିକ୍ ଆଇଡ଼ିଆ ପାଇଗଲ କ'ଣ ନା ଅମ୍ଳ, ଖାରକ ଆଉ ଲବଣ। ତେବେ ଅମ୍ଳ କ'ଣ ନା ଆଉ ଥରେ, ଅମ୍ଳ ହେଉଛି ଯେଉଁ ପଦାର୍ଥ ଆମ ପାଟିକୁ ଖଟା ଲାଗେ, ତା ଦେହରେ ଅମ୍ଳ ଥିବା ହେତୁ ତାହା ଆମକୁ ଖଟା ଲାଗେ। ତେଣୁ ସେଟା ହେଉଛି ଅମ୍ଳୀୟ ପଦାର୍ଥ। ଆଉ ଯାହା ଆମ ପାଟିକୁ କ'ଣ ଖାରିଆ ଲାଗେ, ସେଟା ହେଉଛି ଖାରିୟ ପଦାର୍ଥ ବା ଖାରିୟ। ଆଉ ଯେଉଁଟା ଆମ ପାଟିକୁ ଲୁଣିଆ ଲାଗେ, ଅଟୋମେଟିକ୍ ଲବଣର ସ୍ୱାଦ କେମିତି? ଲୁଣ, ଲୁଣିଆ। ତେଣୁ ସେଇଟା ହେଉଛି ଆମର କ'ଣ ନା ଲବଣ। ତେବେ ଅମ୍ଳ, ଲବଣ, ଖାରକ। ଅମ୍ଳ ସ୍ୱାଦ ଖଟା, ଖାରକ ସ୍ୱାଦ କେମିତି? ଖାରିଆ। ଆଉ ଲବଣ ସ୍ୱାଦ। Is that clear? Thank you.